କୃଷକ ବନ୍ଧୁ, ଏଇ ଲଙ୍କା ଫସଲରେ ପ୍ରାୟତଃ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ସେଇ ମଧ୍ୟରୁ ଏ ଝାଉଁଳ ରୋଗ ଅତି ମାରାତ୍ମକ, କାରଣ ଇଏ ଫୁଲ ଫଳ ଅବସ୍ଥାରେ ଯେଉଁ ଝାଉଁଳିକି ମରିଯାଉଛି, ଆପଣମାନେ ଏଇ ଲଙ୍କା ଫସଲରେ ଏ ଝାଉଁଳ ରୋଗଟା ହେଉଛି ମାରାତ୍ମକ। ତେଣୁକରି କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଲଙ୍କା ଫସଲରେ ଏ ଝାଉଁଳ ରୋଗ କିପରି କଣ୍ଟ୍ରୋଲ କରିବେ ଏବଂ ଏହାର ଡିଟେଲ୍ସ ସମ୍ପୂର୍ଣ୍ଣ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼୍ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ବେଲ୍ ଆଇକନ୍ଟିକୁ ଦବାଇଲା ବେଳେ ଅଲ୍ରେ କ୍ଲିକ୍ କରନ୍ତୁ, କାରଣ ମୋର ପ୍ରଥମ ଅପଲୋଡ଼୍ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଯେକୌଣସି ଭିଡ଼ିଓ ମୁଁ ଯେଉଁ ମୁହୂର୍ତ୍ତରେ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଲଙ୍କା ଫସଲରେ ଯେଉଁ ଝାଉଁଳା ରୋଗ, ଜାଣିଥିବେ ଆପଣମାନଙ୍କ ଲଙ୍କା ଚାଷ ଯେତେବେଳେ କରିଥିବେ ଆପଣମାନଙ୍କର ଏ ଝାଉଁଳା ରୋଗ ପ୍ରଥମରୁ ଲାଗେ ନାହିଁ। ତେଣୁକରି ଏ ଫୁଲ ଫଳ ଅବସ୍ଥାରେ ଯେଉଁ ଝାଉଁଳା ରୋଗଟା ଲାଗେ, ତାକୁ କଣ୍ଟ୍ରୋଲ କରିବା ବହୁତ ଟିକିଏ କଷ୍ଟକର ହୋଇଥାଏ, କାରଣ ଆପଣମାନେ ଦେଖିଥିବେ ଯେ ଲଙ୍କା ଫସଲରେ ଯେଉଁ ଝାଉଁଳା ରୋଗ ଲାଗୁଛି ବହୁତ ମାତ୍ରାରେ ଲାଗୁଛି, କାରଣ ଏ ଯେଉଁ ହାଇବ୍ରିଡ଼ ବିହନ ସବୁ ଲାଗୁଛି, ଯଦି ସଠିକ୍ ଉପଚାର ତାକୁ କରିକି ଲଗାଉନାହାନ୍ତି ଚାଷୀ ଭାଇମାନେ, ତେଣୁକରି ଏହିସବୁ ପ୍ରୋବ୍ଲେମରେ ପଡ଼ୁଛନ୍ତି। କାରଣ ଆପଣମାନେ ଯଦି ଲଗେଇଲା ତଳି ରୋପଣ କରିବା ଟାଇମ୍ରେ ଆପଣମାନେ ଯଦି ମ୍ୟାକଜିପ୍ ସହିତ ଆପଣମାନେ ମୂଳକୁ ବୁଡ଼େଇକି ଯଦି ଚାରା ରୋପଣ କରିଥାନ୍ତି, ତାହେଲେ ଆପଣମାନଙ୍କର ଏ ଝାଉଁଳା ରୋଗ ଲାଗିବ ନାହିଁ। କାରଣ ଯଦି ଆପଣମାନେ ଏଇ ସବୁ ପ୍ରୋସେସରେ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ଏ ଝାଉଁଳା ରୋଗ ଲାଗିବ। ମୁଁ ଆଜି ଆପଣମାନଙ୍କୁ ଏ ଯେଉଁ ଝାଉଁଳା ରୋଗ କହୁଛି, କାରଣ ଯେଉଁ ଫୁଲ ଫଳ ଅବସ୍ଥାରେ ଯେଉଁ ଝାଉଁଳା ରୋଗ ସେଠି ଅଲଗା, କାରଣ ମୁଁ ଏ ଯେଉଁ ଚାଷୀ ଭାଇ ଯେଉଁ ଲଗେଇଛନ୍ତି ଲଙ୍କା, ମୁଁ ପ୍ରାୟ ଜମି ଯାଇକି ବୁଲିକି ଦେଖିଲାଣି ଏବଂ ଝାଉଁଳା ଯେଉଁ ଗଛଟି ଝାଉଁଳିଛି ତାକୁ ମଧ୍ୟ ଓପାଡ଼ିକି ଦେଖିଲି। ଦେଖନ୍ତୁ ଏ ଯେଉଁ ଗଛଟା, ଆର ଚେର ହେଉଛି ଠିକ୍ ରହୁଛି, ଚେର ମଧ୍ୟ ଭଲ ଦେଇଛି ଏବଂ ଉପରଟା ଝାଉଁଳୁଛି। ଦେଖିଲା ପରେ ଚେରଠୁ ଦୁଇ ଆଙ୍ଗୁଳୁ ଦେଖିବେ ଆପଣମାନଙ୍କର ଇଏ ପଚି ଯାଇଥିବ, ଏ ଯେଉଁ କାଣ୍ଡଟା ପଚି ଯାଉଛି, ଚେର ଠିକ୍ ରହୁଛି ଏବଂ କାଣ୍ଡଟା ପଚି ଯାଉଛି। ଚେର ଦ୍ୱାରା ଯେଉଁ ଖାଦ୍ୟ ସଂଗ୍ରହ କରୁଛି ଗଛ, ସେ ତା'ର ଡାଳ ପତ୍ର ଏବଂ ଶାଖା ପ୍ରଶାଖାକୁ ଯାଇପାରୁନି, କାରଣ ଏ ଯେଉଁ ପୋଷକ ତତ୍ତ୍ୱ ଉପରକୁ ଯାଇପାରୁନି, ଇଏ ମଝିରେ ବ୍ରେକ୍ ହେଇଯାଉଛି, ତା'ମାନେ ରୁଟ୍ ରଷ୍ଟ ହେଇଯାଇଛି। ଆପଣମାନେ ଏ ଯେଉଁ ଝାଉଁଳା ରୋଗ ଇଏ ଟିକିଏ ଅଲଗା, ତେଣୁକରି ଆପଣମାନେ ଏଇ ରୋଗ ଯଦି ସଠିକ୍ ଚିହ୍ନିକି ଔଷଧ ଆପଣମାନେ ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କର ଏଇ ପୂଜାରାମ ଝାଉଁଳା ରୋଗ ସମ୍ପୂର୍ଣ୍ଣ ନିରାକରଣ ହୋଇପାରିବ। କାରଣ ଆପଣମାନେ ଯଦି ମୂଳ ସଡ଼ା ମାରୁଛନ୍ତି, ମୂଳଟାକୁ ସେ ଚେର କରିବ ଏବଂ ଚେର ସଡ଼ାଟାକୁ ରଖିବ, ତେଣୁକରି ଆପଣମାନଙ୍କ ଏ ଯେଉଁ ଝାଉଁଳା ରୋଗ ଲାଗୁଛି ଏ ଚେରଟା ଠିକ୍ ଅଛି କିନ୍ତୁ କାଣ୍ଡଟା ସରୁଛି, ତା'ମାନେ ରୁଟ୍ ରଷ୍ଟ ହେଉଛି। ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାର ମେଡ଼ିସିନ୍ କହିବି, ଆପଣମାନେ ସେଇ ମେଡ଼ିସିନ୍ ନିହାତି ୟୁଜ୍ କରିକି ମଧ୍ୟ ଲଙ୍କା ଫସଲକୁ ବଞ୍ଚାଇ ପାରିବେ, କାରଣ ମୁଁ ନିଜେ ମଧ୍ୟ ଏହାକୁ ପ୍ରୟୋଗ କରିଛି ଏବଂ ଲଙ୍କା ଗଛ ମଧ୍ୟ ଭଲ ରହିଛି। କୃଷକ ବନ୍ଧୁ, ଆସନ୍ତୁ ଏ ମେଡ଼ିସିନ୍ ବିଷୟରେ ଜାଣିନେବା। ପ୍ରଥମରେ ଆସିଲା କପର ଅକ୍ସିକ୍ଲୋରାଇଡ଼, ଆପଣମାନେ ମାର୍କେଟରେ ମଧ୍ୟ ମିଳିପାରିବ କପର ଅକ୍ସିକ୍ଲୋରାଇଡ଼, ବ୍ଲୁଟେକ୍ସ ନାମରେ ମଧ୍ୟ ମିଳୁଛି। ଆପଣମାନେ ତା ସହିତ ପ୍ଲାଣ୍ଟୋମାଇସିନ୍ ମିଶାଇବେ। କପର ଅକ୍ସିକ୍ଲୋରାଇଡ଼ ପ୍ରତି 15 ଲିଟର ପମ୍ପରେ 40 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ ଗୋଟେ ପାଉଚ୍, ଆପଣମାନେ ମିଶାଇକି ମୂଳକୁ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା 6-7 ଦିନ ଦେଖିବେ ଆପଣମାନଙ୍କର ଗଛ ଏ ଯେଉଁ ପୂଜାରାମ ଝାଉଁଳା ରୋଗ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହୋଇଯିବ। ଯଦି ବି ଏଇ ମେଡ଼ିସିନରେ କଣ୍ଟ୍ରୋଲ ନ ହେଉଛି, ଆପଣମାନଙ୍କର ଦୁଇରେ ଆସିଲା ଲିକ୍ୱିଡ଼ ଫର୍ମାଟରେ ଆସୁଛି ଏ ଫଙ୍ଗିସାଇଡ଼, ଆପଣମାନେ BSF କମ୍ପାନୀର ଜେଲୋରା ନାମରେ ମିଳୁଛି, ଆପଣମାନେ ଏଇ ଲିକ୍ୱିଡ଼ ଫଙ୍ଗିସାଇଡ଼ ଆପଣମାନେ ଏଇ ରୁଟ୍
रस्ट आपण मैंने व्यवहार करें। यार डोज है प्रति लिटर पानी रे आपण मैंने 2 रु 3 ml दे आपण मैंने मूल को स्प्रे करेंगे। यार टेक्निकल है थाइपोनेट मिथाइल 45% एवं पैरोक्लोस्ट्रोबिन 5% आपण मैंने ये कांटेक्ट एंड सिस्टमिक फंगिसाइड आपण मैंने ये रूट रस्ट व्यवहार करें। कृषक बंधु आपण मैंने आज जाणिले ये फूल फल अवस्था ये जो लंका गच झाउलुची आपण मैंने किपर यह रोग को कंट्रोल करें। ये रोग विषय जानले कृषक बंधु आपण मैंने मो चैनल को बहुत मात्रा रे सपोर्ट करूँ एवं शेयर मध्य करूँ लाइक मध्य करूँ। आपण मैंने आम चैनल माध्यम रे संपूर्ण चाषर डिटेल्स एवं फॉर्मूला सबकि जापर। कृषक बंधु मु आपण मानक कही रखुची गोटे आचंबित कथा मुकाली देखी गोटे वीडियो अपलोड करी जे कुकुर किपर गोटे बिराड़ी की क्षीर दौची एवं आपण मैंने जानते जे कुकुर जन्म करी बिराड़ी छुआ एवं ताकू मध्य क्षीर दौची। मो चैनल माध्यम रे गोटे आचंबित कथा देखिली तेणुक मु वीडियो मध्ये अपलोड करी गत काली आपण मैंने चाहिए देखिपर डिस्क्रिप्शन तले लिंक देदेवि से लिंक देखिपर। कृषक बंधु आजपाई ये रही नमस्कार।